ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଘରର ବାସ୍ତୁ ବିଚାର। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିକୁ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଠାକୁର ଘରେ ଗୋଟେ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଉନ୍ନତି ହୋଇଥାଏ। ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କଲେ ଗୃହରେ ଅଶୁଭ ଦୂର ହୋଇଥାଏ। ଗାଈ ଖୁରାର ଧୂଳି, ଧାନର ଧୂଳି, ଭଣଜାର ପାଦ ଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। ଦୀପାବଳି ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ। ଗୁରୁବାର ଦିନ ଏବଂ ଶନିବାର ଦିନ ଘରୁ ଜିନିଷ ବିକ୍ରି କରନ୍ତୁ ନାହିଁ। କାଚ ବୋତଲରେ ଲୁଣ ସହିତ ଲବଙ୍ଗ ମିଶାଇ ରଖିଲେ ଶୁଭଫଳ ମିଳିଥାଏ। ଧନ୍ୟବାଦ।